ଜାଣିଛନ୍ତି ୟୁଟ୍ୟୁବ ସର୍ଟ ଭିଡ଼ିଓରେ ଟ୍ରେଣ୍ଡରେ ଟମାଟୋ ଚଟଣି ଅଛି। ତ ମୁଁ ଭାବିଲି ଚାଲନ୍ତୁ ମୁଁ ବି ଘରେ ଟ୍ରାଏ କରିବି ଛୁଙ୍କ ଦିଆ ଟମାଟୋ ଚଟଣି ଭଲ ଲାଗୁଛି ନା ନାହିଁ। ତ ମୁଁ ଆମ ଘରେ ଟ୍ରାଏ କଲି 6ଟାରୁ 5ଟା ମୁଁ ଟମାଟୋ ନେଲି। ସେ ଟମାଟୋ ମୁଁ ଡିପ୍ ଫ୍ରାଏ କରିକି ତାୱାରେ ତେଲ ଗରମ କରିକି ମୁଁ ସାଇଡ଼୍ରେ ରଖିଦେଲି। ହେଇ ଆସିଲା ପରେ ମୁଁ ଓଲଟେଇ ଦେଲି। ଏପଟ ସେପଟ କରିକି ମୁଁ ତା ଉପରେ ମୁଁ ଚୋପା କାଟିଦେଲି। କାଟିକି ଦୁଇଟା ଭୃଷଙ୍ଗ ପତ୍ର ମୁଁ ତାୱା ଉପରେ ପକାଇଦେଲି। ଗୋଟେ ଡଙ୍କି ସାହାଯ୍ୟରେ ମୁଁ ରସୁଣକୁ ଛୁଙ୍କ ଦେଇକି ସେହି ଟମାଟୋ ଉପରେ ପକାଇଲି। ଚୁନ ଚୁନ କରି କାଟିଥିବା ପିଆଜ, ଚୁନ ଚୁନ କରି କାଟିଥିବା କଞ୍ଚା ଲଙ୍କା, ତେଲ, କଞ୍ଚା ଭୃଷଙ୍ଗ ପତ୍ର, ଲଙ୍କା ଗୁଣ୍ଡ, ଗରମ ମସଲା ଭାବରେ ପକାଇକି ମୁଁ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ ଆମର ଟମାଟୋ ଚଟଣି ତିଆରି ହେଇସାରିଛି। ମୋତେ ଦେଖିବାକୁ ସୁନ୍ଦର ଲାଗୁଛି, ଖାଇବାକୁ ବି ଭଲ ଲାଗିଲା। ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ। ମୁଁ ରହିଲି। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।